ମୋ ଭାଇକି ଜଣେ ଚାଲିଗଲା। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ପରିବେଶ। କାରଣ ତିନି ପିଲାଙ୍କୁ ମାଛଉଣ୍ଡ କରିଦେଇଛି ଏକ ବିଷଧର ସାପ। ଏବେ ଶୁଦ୍ଧିକ୍ରିୟା କେମିତି ହେବେ ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଚନ୍ଦ୍ରପଡ଼ା ଗ୍ରାମରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତ ଚନ୍ଦ୍ରପଡ଼ା ଗ୍ରାମରେ ଜଣେ ମହିଳାଙ୍କର ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ଏ ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମୃତକ ହେଲେ ଚନ୍ଦ୍ରପଡ଼ା ଗ୍ରାମର ରାଜେନ୍ଦ୍ର ମହାରଣାଙ୍କ ସ୍ତ୍ରୀ ଆରତୀ ମହାରଣା। ଆରତୀଙ୍କ ସ୍ୱାମୀ ରାଜେନ୍ଦ୍ର ମୟୂରଭଞ୍ଜ ଜିଲ୍ଲା ବାରିପଦାରେ କାଠ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ପରିବାର କହିଲେ ସ୍ତ୍ରୀ ଆରତୀ, 2 ଝିଅ ଏବଂ ବର୍ଷକର ପୁଅଟିଏ। ସ୍କୁଲ ଛୁଟି ହେତୁ ପରିବାର ବର୍ଗଙ୍କୁ ବାରିପଦା ନେଇଯାଇଥିଲେ ରାଜେନ୍ଦ୍ର। ଗୁରୁବାର ରାତିରେ ପୁଅକୁ ଖାଇବାକୁ ଦେଉଥିଲା ବେଳେ ବିଷଧର ସାପ ଆରତୀଙ୍କୁ କାମୁଡ଼ି ଦେଇଥିଲା। ଆରତୀଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନେଇଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଆରତୀଙ୍କ ମୃତଦେହ ଚନ୍ଦ୍ରପଡ଼ା ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ଶବ ସତ୍କାର କରାଯାଇଥିଲା। ରାଜେନ୍ଦ୍ର ଗରିବ ଓ ଦିନ ମଜୁରିଆ ଶ୍ରେଣୀର ହୋଇଥିଲା ବେଳେ 3ଟି ମାଛଉଣ୍ଡ ପିଲାଙ୍କୁ ନେଇ କିପରି ଶୁଦ୍ଧିକ୍ରିୟା ଓ ପରିବାର ପ୍ରତିପୋଷଣ କରିବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏ ଅସହାୟ ପରିବାରକୁ ଆର୍ଥିକ ସହାୟତା ଯୋଗାଇଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯେଉଁମାନେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହୁଁଛନ୍ତି ସେମାନେ ଏହି ବାରକୋଡ୍ କିମ୍ବା ଫୋନ୍ପେ ନମ୍ବରରେ ଆର୍ଥିକ ରାଶି ପଠାଇ ପାରିବେ। ଛୁଆକୁ ସାପ କାମୁଡି ଦେଇକି ଭାଉଜ ମରିଗଲେ। 3ଟା ଛୁଆକୁ ଅନାଥ କରିଦେଇଗଲେ। ଯେ କେମିତି ମଣିଷ ହେବେ? ଗୁରୁବାର ଦିନ ଭାଉଜ ସାପ କାମୁଡି ଦେଇଛି। 3ଟି ଛୁଆ ତାର ଅଛନ୍ତି। କେମିତି ମଣିଷ ହେବେ? ମୋ ଭାଇ ପାଗଳ ଭାଇଟେ, ବୁଦ୍ଧି ସୁଦ୍ଧି ନାହିଁ। 3ଟା ଛୁଆ ଛାଡିକି ଚାଲିଗଲା। ସାପ କାମୁଡି ଦେଲା ଗୁରୁବାର ଦିନ ରାତିର। 4 ଦିନକେ ଆଜି ମରିଗଲା। 3ଟା ଛୁଆ ଟିକେ 3ଟା ଛୁଆ ଛାଡିକି ଗଲା। ମୁଁ ତାକୁ କେମିତି ମଣିଷ କରିମି? ଆପଣ ମାନେ ମତେ ସାହା ଭରସା ହେବେ। ମୋର ସେ ବଡ ବୋଉ, ମୋ ନାଁ କମଳା ମହାରଣା। ତାର ଟିକେ 3ଟା ଛୁଆ। ଖଟିତେ ଯାଇଥିଲା, ସାପ କାମୁଡି ଦେଲା। ମୋ କତିରେ ଟଙ୍କାଟେ ନାହିଁ। ମୁଁ କେମିତି ଶୁଦ୍ଧକ୍ରିୟା ହେମି? ଘରୁଟେ କରୁଥିଲା। ଛୁଆଟି ମାନେ ପଦାରେ ପଡିଛନ୍ତି। ଛୁଆଙ୍କୁ ମୁଁ କେମିତି ରଖିମି? ମୁଣ୍ଡ ଗୁନ୍ଦିଚା ଜାଗା ନାହିଁ। କେମିତି ଘରଟେ କରିମି? କେମିତି ଶୁଦ୍ଧକ୍ରିୟା ହେମି? ଆପଣ ମାନେ ମତେ ଟିକେ ସାହାଯ୍ୟ ହଉ। ଆମ ଗ୍ରାମରେ ରାଜୁ ବୋଲି ପିଲାଟେ କିଛି ଦିନ ପୂର୍ବରୁ ବାରିପଦାରେ ଗୋଟେ ଜାଗାରେ କାମ କରିବା ପାଇଁ, କାଠ କାମ କରିବା ପାଇଁ ଯାଇଥିଲା ଏବଂ ସାଙ୍ଗରେ ତା ପିଲା ଛୁଆ ମାନଙ୍କୁ ନେଇକି ଯାଇଥିଲା। ତାର ଛୋଟ ଛୋଟ ପିଲା, ଗୋଟେ 1 ବର୍ଷର ଗୋଟେ ପୁଅ ପିଲା, ଆଉ ଗୋଟେ 5 ବର୍ଷର, ଆଉ ଗୋଟେ 7 ବର୍ଷର, ଏମିତି ଝିଅ ପିଲା 2 ଜଣ। ନିହାତି କହିବା ପାଇଁ ଗଲେ ଗରିବର ଏକଦମ ନିହାତି ଗରିବ ସିଏ। ଆଉ ଡେଲି କାମ କଲେ ପରିବାର ପୋଷେ। ଆଉ ଚାଷ ଜମି ଅନ୍ୟ କିଛି ନାହିଁ, ସୋର୍ସ ବି ନାହିଁ। ସେ ଯାଇଥିଲା ଯଦିଓ କାମ କରିବା ପାଇଁ, କିଛି ଦିନ ପୂର୍ବରୁ ଜଷ୍ଟ ତା ପିଲା ଛୁଆ ମାନଙ୍କୁ ସେଠିକି ନେଇଯାଇଥିଲା ବାରିପଦା। ଏଇ ଗତ ଗୁରୁବାର ଦିନ ରାତି 11ଟା ଖଣ୍ଡେ ବେଳେ ତା ପୁଅଟାକୁ ତା ମା କ୍ଷୀର ଦଉଥିଲା ବେଳେ, ସେ ରାଜୁର ସ୍ତ୍ରୀ ଯିଏ, କ୍ଷୀର ଦଉଥିଲା ବେଳେ ଆଉ ଗୋଟେ ଅଚାନକ ଗୋଟେ ସାପ ତାକୁ ଆସିକି କାମୁଡିଲା। ସେ ଜାଣିପାରିଲା ସାପ କାମୁଡିଲା ଏବଂ ସାପଟାକୁ ସେ ଦେଖିଲେ, ଚିହ୍ନି ପାଇଲେନି, ଭାବୁଛନ୍ତି ପାହାଡି ଚିତି ବୋଲି। ତାପରେ ତାକୁ ତୁରନ୍ତ ସେ ନେଇଗଲେ ବାରିପଦା ହସ୍ପିଟାଲକୁ। ବାରିପଦା ହସ୍ପିଟାଲରେ 2 ଦିନ ଟ୍ରିଟମେଣ୍ଟ ହେଲା ଭିତରେ ଗତକାଲି ରାତିରେ ତାର ମୃତ୍ୟୁ ହେଇଗଲା। ମୃତ୍ୟୁ ଘୋଷଣା କଲା ପରେ ତାକୁ ସେଠି ପୋଷ୍ଟମର୍ଟମ କରିକି ବଡି ନେଇକି ଆସିଲେ ଗ୍ରାମକୁ। ଆଉ ବର୍ତ୍ତମାନ ଆମ ଗ୍ରାମର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯାହା ମାନେ ଏତେ ଗରିବ ସେ ପିଲାଟି, ବର୍ତ୍ତମାନ ତାଙ୍କ ଘରେ ଶୁଦ୍ଧିକ୍ରିୟା କରିବା ପାଇଁ ବ୍ୟବସ୍ଥା କିଛି ନାହିଁ। ଏତିକି ଅନୁରୋଧ କରୁଛି, ଆମର ସରକାରୀ ବେସରକାରୀ ବହୁତ ଗୁଡ଼ିଏ ସଂସ୍ଥା ଅଛନ୍ତି। ଆପଣମାନେ ଯଦି ଦୟାକରି ଗରିବ ପିଲାଟିକୁ, ଆମେ ବି କିଛି ସାହାଯ୍ୟ କରୁଛୁ, ଆପଣମାନେ ବି ଆସନ୍ତୁ, ଆମେ ଏକତ୍ର ହୋଇ ସେ ଗରିବ ଲୋକଟାକୁ ମିଶିକି ତାକୁ ଉଦ୍ଧାର କରିବା।